ନାହିଁର ଗାଁ ଗୋରଖାଝୋଲା। ଗାଁରେ ରୁହନ୍ତି 15 ପରିବାର। ଗ୍ରାମବାସୀଙ୍କ ପାଇଁ ମୌଳିକ ସୁବିଧା ସାତ ସପନ। ମା ଅଧିଷ୍ଠିତ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ଗୋରଖାଝୋଲା ଗାଁ। ଗାଁକୁ ନାହିଁ ପକ୍କା ରାସ୍ତା। ପିଲବର ଗାଁରୁ ପ୍ରାୟ 3 କିଲୋମିଟର ପାଦଚଲା ରାସ୍ତାରେ ଗଲେ ପଡ଼େ ଏହି ଗାଁ। ଶୀତ ଦିନରେ ଯଦି ରାସ୍ତାର ଏଭଳି ଅବସ୍ଥା, ତାହେଲେ ବର୍ଷା ଦିନ କଥା ଟିକେ ଚିନ୍ତା କରନ୍ତୁ। ବର୍ଷା ଦିନେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏହି ଗାଁ। ଯଦି କାହାର ସ୍ୱାସ୍ଥ୍ୟ ଖରାପ ହୁଏ, ତାହେଲେ କେବଳ ଖଟିଆ ହିଁ ଏମାନଙ୍କ ପାଇଁ ଭରସା। ପେଟ ବତାକି ଯେଉଁଟା କାହିଁଲେ ସରି, ମୁଁ ଚାଲିପାରିବି କାହିଁକିଆ, ଚାଲିପାରିବୁ ନା, ବସିପାରିବୁ ନା, ଉଠିପାରିବୁ ନାହିଁ, ଏମିତି ଏକ ରହିଯାଉଛୁ। ଘରେ ଆସିକରି ସେବକ ଲୋକ କରୁ, ନହେଲେ ନାହିଁ, ମେଡ଼ିକାଲ ଯାଇପାରିଲେ ସିନା ମୁଇଁ ଯିବି ଆଜ୍ଞା, ମାପୁ ଭଗବାନ, ଏମିତି ଏକା ଘରେ ଥାଇ କରି ମରିଲେ ମରିବି, ଜିତିଲେ ଜିତିବି। ଏଠି ରାସ୍ତା କ'ଣ କିଛି ନାହିଁ ଆଜ୍ଞା, ଏଠି ହେଉଛି କ'ଣ ଯିବା ପାଇଁ ଆଇବା ପାଇଁ କଷ୍ଟ ହେଉଛି, ରାସ୍ତା ନାହିଁ। ଏ ମାନେ ଗର୍ଭବତୀ ମା ମାନଙ୍କୁ କଷ୍ଟ ହେଲେ ବି ଦୁଃଖ ସୁଖ ହେଲେ ବି ଆମେ ବୁଇଁ କରି ନେଉଛୁ ଆଜ୍ଞା। କେତେ କିଲୋମିଟର ନେଉଛୁ? 3 କିଲୋମିଟର ଆଜ୍ଞା। ଖାଲି ଯେ ଗମନାଗମନ ଅସୁବିଧା ତା ନୁହେଁ, ଏମିତିକି ଏଠି ବିଶୁଦ୍ଧ ପାନୀୟ ଜଳ ଟୋପେ ବି ସାତ ସପନ। ଗାଁରେ ପାନୀୟ ଜଳର କୌଣସି ସୁବିଧା ନାହିଁ। ଜଙ୍ଗଲ ପାର ହୋଇ ଏକ ବିଲରୁ ପାଣି ସଂଗ୍ରହ ପାଇଁ ଏମାନେ ଯାଆନ୍ତି, ଯେଉଁ ପାଣିକୁ ବ୍ୟବହାର କରିବା ଦ୍ୱାରା ଅନେକ ରୋଗର ମଧ୍ୟ ଆକ୍ରାନ୍ତ ହୁଅନ୍ତି। ହେଲେ ଉପାୟ ନ ପାଇ ବାଧ୍ୟ ହୋଇ ଦୂଷିତ ପାଣି ଉପରେ ନିର୍ଭର କରନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ସେପଟେ ଘଟଣା ନେଇ ଆମେ ବିଡିଓଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ଯୋଗାଯୋଗ ହୋଇପାରିନଥିଲା। କେତେ ଥର କହିଲେନି ସେଟା ହଉନାହିଁ, ପିଲିବର ଆସ ବୋଲି କହିଲେ ପିଲିବର ଯାଇପାରୁନାହିଁ, ଜଙ୍ଗଲ ରାସ୍ତା ଅଛି କି ନାହିଁ ଯିବାକୁ, ସେ ଡରି ଯାଉଛି ପିଲାମାନେ, ମଟର ବି କରି ନେଇଯାଉଛି, ଆରେ କିଛି କରିବୁ। ଆର ଗ୍ରାମବାସୀ ମାନେ ଗର୍ଭବତୀ ମା ମାନେ ଯାତାୟତ ପାଇଁ, ମେଡ଼ିକାଲ ଯାତାୟତ ପାଇଁ ମଧ୍ୟ, ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ସୁବିଧା ହେଉନି। କିନ୍ତୁ ଆଜି ରାଜ୍ୟ ସରକାର ଚାରିକାନି ଡିମ୍ଡୁମା ମାରୁଛନ୍ତି ଯେ ଆମେ ସବୁ ରାସ୍ତାଘାଟ ସବୁକିଛି ଯୋଗାଇ ଦେଉଛୁ ବୋଲିକରି, ଏ ତୁଚ୍ଛାଟାର ପ୍ରଚାର କରି ଆଜି ଲୋକମାନଙ୍କୁ ଅନ୍ତସନ୍ତ କରିଦେଉଛନ୍ତି, ଯାହାଫଳରେ କି ଆମର ନାରାୟଣପାଟଣା ବ୍ଲକର ଅଞ୍ଚଳବାସୀମାନେ ରାସ୍ତାଘାଟ ନ ପାଇକରି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି ଗଲା। ତେବେ କେବେ ଗୋରଖାଝୋଲା ଗାଁକୁ ପ୍ରଶାସନିକ ଦୃଷ୍ଟି ପଡ଼ୁଛି ଆଉ କେବେ ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।